କିଛି ହେଇନି ତ ମୁଁ ଚପଲ ଟାଣି ର ହେ ବାପା ତୁ ବାପା କାଇଁ ଏମିତି ହେଲୁ କଣ ତୋର ହେଲା କହିଲୁ ବାପା ଆଚ୍ଛା ମଉସା ମୁଁ ତ ବାଇଆ ପାଗଳ ନୁହଁ ନା ମୁଁ ତ ଛିଣ୍ଡା ମିଣ୍ଡା ପିନ୍ଧି ନାହିଁ ଏ କୁକୁରରା ମତେ କାଇଁ ଗୋଡ଼ଉଛି ବୁଝିଲ ବାବୁ ବାଳ ଭଳିଆ ଚୁଟି କାଟି ନା ସେଇ ସକାଶେ କୁକୁର ଗୋଡ଼ ହୁଅନ୍ତି ହାତେ ବେକାରିଆ କଥାଟା କର ନା ଏରେ ବାଳ ହଉ କି ଚୁଟି ହଉ ମୋର ତ ପୁଳାଏ ଅଛି ତମର ତ ସେତିକ ବି ନାହିଁ